ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଘଣ୍ଟିଟି ବଜାଇଦେବେ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆମେ ଆଜି ଗୋଟେ ଧାମଣା ରେସ୍କ୍ୟୁ କରିବା। ଦେଖୁଥିବେ ଧାମଣାଟି ବହୁତ ଲମ୍ବା ଅଛି। ଏବେ ତ ଧାମଣା କି ଯେକୌଣସି ସାପ ଦେଖିବାକୁ ମିଳିବେ, କାହିଁକି ନା ଯେ ହେଉଛି ବର୍ଷା ସିଜିନ୍ ଆମରି ଚାଲିଛି। ଧାମଣାଟି ଆମରି ଧରା ଦଉନି, ବହୁତ ଚଞ୍ଚଳ ଯେହେତୁ ସିଏ ଏପଟ କୋଣରୁ ସେପଟ କୋଣକୁ କିଛି ସୁବିଧା ହଉନି ବି ଧରିବାକୁ। ଯେଉଁ ଜାଗାରେ ରହୁଛି ହାତ ବି ପାଉନି। ଲାଇନ୍ କଟି ଯିବାରୁ ବହୁତ ଅସୁବିଧା ହେଲା ସାପଟିକୁ ଧରିବା ପାଇଁ। ବି ଟର୍ଚ୍ଚ ନଥିଲା, ଟର୍ଚ୍ଚଟିକୁ ଗୋଟିଏ ହାତରେ ଧରିବା ହେତୁ ସାପଟିକି ଧରିବାକୁ ଅସୁବିଧା ହେଉଛି। ନାଗ ସାପଟା ଥିଲା, ବାବୁଲା ନା କହିଲେ ବାଡ଼େଇ ଦେବା ବାଡ଼େଇ ଦେବା। ମୁଁ କହିଲି ନାଇଁ ବାଡ଼ାନି, ମୁଁ କାଢ଼ିବି ତାକୁ, ଯଦି ନ ବାହାର କରିବେ ମୁଁ ବାହାର କରିବି। ତାଙ୍କୁ ବାହାର କରିଦେଲି, ଯୁକ୍ତ ନ ରହି ବାରିପଟେ ପଡ଼ିକି ସିଆଡ଼େ ପଡ଼ିଲା। ସାହାଯ୍ୟ ନାହିଁ, ହଉ ଆଣିଥା ଆଣିଥା, କାମ ଦେବ ଆଣି। ଏବେ ହାଣ୍ଡି ତଳେ ଅଛି ଧାମଣାଟି, ଯେମିତି ହେଲେ ତ ତାକୁ ସୁରକ୍ଷିତରେ ରକ୍ଷା କରିବା। ନିରୀହ ପ୍ରାଣୀକୁ ସୁରକ୍ଷିତ ଦେବା ଆମରି ଗୋଟେ ଚିନ୍ତାଧାରା। ନାଙ୍ଗୁଟାକୁ ଧଇଲେ ବାଡ଼ିଟା ହବ କି? ଛୋଟିଆ ବାଡ଼ିଟାରେ ଧାମେଣା କଣ ସାମାନ୍ୟ ଚଞ୍ଚଳ ଅଛି? ଲାଇନ୍ ଥିଲେ ଆମେ ଧରିବାକୁ ସୁବିଧା ହୁଅନ୍ତା, କିନ୍ତୁ ଲାଇନ୍ ପଳେଇଥିବାରୁ ଧରିବାକୁ ବହୁତ ଅସୁବିଧା ହେଉଛି ସାପଟି। ଦେଖନ୍ତୁ ବହୁତ ସ୍ପିଡ୍ ରହୁଛି ସାପ। ସାପଟି ବାହାରକୁ ଏବେ ପଳେଇଲା। ଏପଟେ ଦେଖୁଥିବେ ଏଇଠି କୋଣରେ ରହିକି ବାହାରକୁ ପଳେଇଲା। ବାହାରେ ଆମେ ସାପଟିକୁ ଧରିଲେ। ସାପଟି ମୁଣ୍ଡକୁ ମାଡ଼ିକି ଧରା ହେଲା ସାପଟିକୁ। ଦେଖୁଥିବେ କେତେ ଲମ୍ବା ଧାମଣା ଅଛି, ବହୁତ ବଡ଼ ଅଛି ଧାମଣାଟି। କେତେ ସୁନ୍ଦର ସାପଟିଏ ହେଇଛି। ସାପଟି ବହୁତ ସୁନ୍ଦର ଲାଗୁଛି ଧାମଣାଟି। Rat snake. ସାପଟି କ'ଣ ଗୋଟେ ଖାଇ ଦେଇଛି, ଦେଖୁଥିବେ ପେଟ ଭାଗଟା ଫୁଲୁଛି, ଫୁଲେଇକି ଅଛି। ଏଠି ଯେଉଁ ଜାଗାଟା ଟୁମୁକା ହେଇକି ଅଛି, କିଛି ବେଙ୍ଗ ଫେଙ୍ଗ ସାପଟି ଖାଇ ଦେଇଛି। ଅନେକ ସାପ ଖାଇଲେ ବି ଏତେ ଚଞ୍ଚଳ ହେବେନି। ଧାମଣା ବି ବେଙ୍ଗ କି ମୂଷା ଗିଳି ଦେଇକି ବି ପୁଣି ଚଞ୍ଚଳ ଅଛି ଧାମଣାଟି। ଚାଲ ଧାମଣାଟିକୁ ଏଥର ଆମେ ପ୍ୟାକିଂ କରିଦେବା ଗୋଟିଏ ବସ୍ତାରେ। ବସ୍ତାରେ ପ୍ୟାକିଂ କରିକି ତାକୁ ଯେକୌଣସି ସୁରକ୍ଷିତ ସ୍ଥାନରେ ଛାଡ଼ିଦେବା। ଏବେ ତ ଆମେ ବସ୍ତାରେ ଧାମଣାଟାକୁ ରଖିଲେ, ତାକୁ ସୁରକ୍ଷିତ ସ୍ଥାନରେ ଛାଡ଼ିବା। ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ରହୁଛୁ।